ନମସ୍କାର ବନ୍ଧୁଗଣ। ଆଜି ଆମେ କୃଷକମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ବିଷୟରେ ଆଲୋଚନା କରିବାକୁ ଯାଉଛୁ: ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା, ସିଏମ୍ କିଷାନ, ଯାହା ବିଶେଷ ଭାବରେ ଓଡ଼ିଶାର ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ କାର୍ଯ୍ୟକାରୀ କରାଯାଇଛି। ପ୍ରଥମେ ଆସନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଆଲୋଚନା କରିବା। ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା 2019ରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ଚାଷୀ ବାର୍ଷିକ 6000 ଟଙ୍କା ଅନୁଦାନ ପାଆନ୍ତି, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହାର ଅର୍ଥ ହେଉଛି ଯେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ପାଆନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଚାଷୀମାନଙ୍କୁ କୌଣସି ମଧ୍ୟସ୍ଥି କିମ୍ବା ଏଜେନ୍ସି ମାଧ୍ୟମରେ ଯିବାକୁ ପଡ଼ିବ ନାହିଁ। ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଜମା ହୁଏ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ବର୍ତ୍ତମାନ ଆସନ୍ତୁ ରାଜ୍ୟର ଚାଷୀଙ୍କ ସୁବିଧା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ବିଷୟରେ ଆଲୋଚନା କରିବା। ଏହି ଯୋଜନାର ଲକ୍ଷ୍ୟ ହେଉଛି ପ୍ରଧାନମନ୍ତ୍ରୀ କିଷାନ ପରି ଚାଷୀମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା, କିନ୍ତୁ ରାଜ୍ୟ ସରକାର ଏହାର ନିଜସ୍ୱ ବୈଶିଷ୍ଟ୍ୟ ଯୋଡ଼ିଛନ୍ତି। ଯେଉଁ ଚାଷୀମାନେ କୌଣସି କାରଣରୁ ପ୍ରଧାନମନ୍ତ୍ରୀ କିଷାନ ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରୁ ଲାଭ ପାଇପାରିବେ। ରାଜ୍ୟ ସରକାର ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଦ୍ୱାରା ସେମାନେ ସହଜରେ ଆବଶ୍ୟକୀୟ କୃଷି ଖର୍ଚ୍ଚ, ଯେପରିକି ବିହନ, ସାର, ଜଳସେଚନ ଏବଂ ଉପକରଣ ପୂରଣ କରିପାରିବେ। ଓଡ଼ିଶା ସରକାରଙ୍କ ଲକ୍ଷ୍ୟ ହେଉଛି ରାଜ୍ୟର କୌଣସି ଚାଷୀ ଆର୍ଥିକ ସଙ୍କଟ ହେତୁ ଚାଷ ଛାଡ଼ିବାକୁ ବାଧ୍ୟ ନ ହୁଅନ୍ତି। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଏହାକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଥିଲା। ଉଭୟ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଏବଂ ମୁଖ୍ୟମନ୍ତ୍ରୀ କିଷାନ, ମିଳିତ ଭାବରେ ଚାଷୀମାନଙ୍କୁ ଡବଲ ସୁରକ୍ଷା କବଚ ପ୍ରଦାନ କରନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ସମର୍ଥନ ରହିଛି ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ମିଳୁଛି। ଏହା କେବଳ ଚାଷୀଙ୍କ ଆୟ ବୃଦ୍ଧି କରେ ନାହିଁ, ବରଂ ସେମାନଙ୍କର ଚାଷ ସ୍ଥିରତାକୁ ମଧ୍ୟ ସୁଦୃଢ଼ କରେ। ବନ୍ଧୁମାନେ, ଯଦି ଆପଣ ଓଡ଼ିଶାର ଜଣେ ଚାଷୀ, ତେବେ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ନାମ ଏହି ଯୋଜନାର ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଆପଣ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ପରିଦର୍ଶନ କରି କିମ୍ବା ଆପଣଙ୍କର ନିକଟସ୍ଥ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ଏହା କରିପାରିବେ। ମନେ ରଖନ୍ତୁ, ଏହି ଯୋଜନାଗୁଡ଼ିକର ଉଦ୍ଦେଶ୍ୟ କେବଳ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ଚାଷୀମାନଙ୍କୁ ସମ୍ମାନ ଏବଂ ସ୍ୱାବଲମ୍ବନ ପଥରେ ଆଗେଇ ନେବା। ତେଣୁ ବନ୍ଧୁଗଣ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଓଡ଼ିଶା ସରକାରଙ୍କ ଆଉ ଏକ ଜନହିତକର ଯୋଜନା ବିଷୟରେ ଆଲୋଚନା କରିବା।